ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇକି ଆଜିକୁ ପ୍ରାୟ 2 ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ହାତରେ ସଠିକ୍ ତଥ୍ୟ ବାଜିପାରିଲା ନାହିଁ। ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, କିନ୍ତୁ ସଠିକ୍ ତଥ୍ୟ ପୋଲିସ ପାଉନାହିଁ। ଆଉ ଏପଟେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆସିଛି ଆଉ ଏକ ନୂଆ ତଥ୍ୟ। ଆଦିତ୍ୟଙ୍କର ବାପା କହିଛନ୍ତି କି ମୃତ୍ୟୁ ପଛରେ ଥାଇପାରେ ଜଣେ ରହସ୍ୟମୟୀ ମହିଳାଙ୍କର ହାତ। ଗୁଜରାଟରେ ଥିବା ଜଣେ ସାଇକୋ ମହିଳାଙ୍କୁ ନେଇକି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ, ଯାହାକି ଆଦିତ୍ୟ ଦାସଙ୍କର ମୃତ୍ୟୁ ପଛରେ ତାଙ୍କର କାରଣ ଅଛି ବୋଲି ଯାହା କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ଟେକ୍ନିକ୍ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଭାବୁଛନ୍ତି କି ଆଦିତ୍ୟ ଦାସଙ୍କର ମୃତ୍ୟୁ ପଛରେ ତାଙ୍କର ସ୍ତ୍ରୀ ବିଦ୍ୟାଶ୍ରୀଙ୍କର ହାତ ଅଛି ବୋଲି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ଆଜିକୁ ପ୍ରାୟ 2 ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ହାତରେ ହତ୍ୟାକାରୀ କିଏ ଧରା ପଡ଼ିପାରୁନାହିଁ। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ ଏବେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ଆଦିତ୍ୟଙ୍କର ବାପା କହିଛନ୍ତି କି ତାଙ୍କର ପୁଅର ମୃତ୍ୟୁ ପଛରେ ଜଣେ ରହସ୍ୟମୟୀ ସାଇକୋ ମହିଳାଙ୍କର ହାତ ଥାଇପାରେ ବୋଲି, ଯେଉଁ ମହିଳାଙ୍କୁ ସେ ଗୁଜରାଟରେ ଦେଖିଥିଲେ। ସେହି ସାଇକୋ ମହିଳା ଜଣକ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଥିଲେ ଏବଂ ଆଦିତ୍ୟଙ୍କୁ ସେହି ମହିଳା ଜଣକ ପ୍ରାୟ ବର୍ଷ ହେବ ଏକତରଫା ପ୍ରେମ କରିବା ସହିତ ବ୍ଲାକମେଲ୍ କରୁଥିଲେ ବୋଲି ଆଦିତ୍ୟଙ୍କର ବାପା କହିଛନ୍ତି ଏବଂ ଯେଉଁଥିପାଇଁ କି ସେ ଏବେ ତାଙ୍କୁ ସନ୍ଦେହ କରୁଛନ୍ତି କି ଆଦିତ୍ୟଙ୍କର ମୃତ୍ୟୁ ପଛରେ ତାଙ୍କର ହାତ ଥାଇପାରେ ବୋଲି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ସେହି ସାଇକୋ ମହିଳାଙ୍କର ଜଣକ ହାତ ଥାଇପାରେ ଆଦିତ୍ୟଙ୍କର ମୃତ୍ୟୁ ପଛରେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।